ସୁନା ପୁଞ୍ଜି ନିବେଶର ଏକ ଉତ୍କୃଷ୍ଟ ମାଧ୍ୟମ। ସେଥିପାଇଁ ଯେତେବେଳେ ସୁନା ଦର କମେ ଲୋକେ ସୁନା କିଣିବାକୁ ଇଚ୍ଛା କରନ୍ତି। ହେଲେ ଏବେ ଗରିବ ବା ମଧ୍ୟବିତ୍ତ ଲୋକଙ୍କ ପାଇଁ ସୁନା କିଣିବା ସ୍ୱପ୍ନ ପାଲଟିଗଲାଣି। ଲଗାତାର ବଢ଼ୁଥିବା ସୁନା ଦର ଲୋକଙ୍କ ଟେନସନ୍ ବଢ଼ାଇଦେଲାଣି। ଝିଅ ବାହାଘର ପାଇଁ ହେଉ କି କାହାକୁ ଉପହାର ଦେବାକୁ ସୁନା କିଣିବା କଥା ଭାବିଲା ବେଳକୁ ଟେନସନ୍ ବଢ଼ିଯାଉଛି। ବିବାହ ଋତୁରେ ସୁନା ଦରରେ ଏଭଳି ବୃଦ୍ଧି ଉଭୟ ଦୋକାନୀ ଓ ଗ୍ରାହକଙ୍କ ଚିନ୍ତା ବଢ଼ାଇ ଦେଇଛି। ଫଳରେ ଯେତିକି ସୁନା କିଣିବାକୁ ଯୋଜନା କରୁଥିଲେ ତାଠାରୁ କମ୍ ବା ଅଧା କିଣି ଘରକୁ ଯାଉଛନ୍ତି ଗ୍ରାହକ। ଖାଲି ଜାତୀୟ ନୁହେଁ, ଆନ୍ତର୍ଜାତିକ ମହଲରେ ମଧ୍ୟ ସୁନା ଦର ଆକାଶ ଛୁଆଁ ହେଲାଣି। ସୁନା ଦର 10 ଗ୍ରାମ ପିଛା 22 କ୍ୟାରେଟ 55,900 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ 62,880 ଟଙ୍କାରେ ପହଞ୍ଚିଛି। ହେଲେ ସାଧାରଣରେ ଲୋକଙ୍କ ମନରେ ପ୍ରଶ୍ନ ଆସୁଥିବ, ଏ ସୁନା ଦର ବଢ଼ୁଛି କାହିଁକି ବା କେତେବେଳେ ସୁନା ଦର ବଢ଼େ, ଏହାର ପ୍ରମୁଖ କାରଣଗୁଡ଼ିକ କ'ଣ? ତେବେ ଆସନ୍ତୁ ନଜର ପକାଇବା ଆମର ଏହି ସ୍ପେଶାଲ ରିପୋର୍ଟ ଉପରେ। ସୁନା ଦର ବଢ଼ିବାର ପ୍ରମୁଖ କାରଣଗୁଡ଼ିକ ହେଲା 1 ମୁଦ୍ରାସ୍ଫୀତି, 2 ବିଶ୍ୱ ଅର୍ଥନୀତି, 3 ସରକାରୀ ସୁନା ସଂରକ୍ଷଣ, 4 ଅଳଙ୍କାର ବଜାର, 5 ସୁଧହାର ଧାରା, 6 ବ୍ୟାଙ୍କ ସଙ୍କଟ ପ୍ରଭାବ ବା ସେୟାର ବଜାରରେ ଅସ୍ଥିରତା, 7 କମୋଡିଟି ଏକ୍ସଚେଞ୍ଜରେ ସୁନା ମୂଲ୍ୟ ବୃଦ୍ଧି। ସୁନା ଦର ବଢ଼େ କାହିଁକି? ମୁଦ୍ରାସ୍ଫୀତି। ମୁଦ୍ରା ତୁଳନାରେ ସୁନା ଅଧିକ ସ୍ଥିରତା ବଜାୟ ରଖିଥାଏ। ଫଳରେ ଯେତେବେଳେ ମୁଦ୍ରାସ୍ଫୀତି ବୃଦ୍ଧି ହୁଏ ସେତେବେଳେ ନିବେଶକ ସୁନାରେ ନିବେଶ କରିବାକୁ ସୁରକ୍ଷିତ ମନେ କରନ୍ତି। ସେତେବେଳେ ସୁନାର ଚାହିଦା ବଢ଼େ, ଫଳରେ ଦର ବଢ଼ିଥାଏ, ଏବଂ ଯେତେବେଳେ ମୁଦ୍ରାସ୍ଫୀତି ହ୍ରାସ ହୁଏ ସେତେବେଳେ ସୁନା ଦର କମିଯାଏ। ବିଶ୍ୱ ଅର୍ଥନୀତି। ବିଶ୍ୱ ଅର୍ଥନୀତିରେ ମାନ୍ଦାବସ୍ଥା ଦେଖାଦେଲେ ଲୋକେ ସୁନାରେ ନିବେଶ କରନ୍ତି। ବିଶ୍ୱସ୍ତରରେ କିଛି ବି ଅସ୍ଥିରତା ଦେଖାଦେଲେ, ଯେଭଳିକି ଯୁଦ୍ଧ କିମ୍ବା ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହେଲେ ଭାରତରେ ସୁନା ଦର ବଢ଼ିଥାଏ। କାରଣ ଭାରତ ଏହାର ସୁନାର ଚାହିଦା ମେଣ୍ଟାଇବା ପାଇଁ ଆମଦାନୀ ଉପରେ ହିଁ ନିର୍ଭର କରିଥାଏ। ତେଣୁ ବିଶ୍ୱ ଅର୍ଥନୀତିରେ ଅସ୍ଥିରତା ଭାରତରେ ସୁନାର ମୂଲ୍ୟକୁ ବଢ଼ାଇଥାଏ। ସରକାରୀ ସୁନା ସଂରକ୍ଷଣ। ଅଧିକାଂଶ ପ୍ରମୁଖ ଦେଶର କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ଉଭୟ ବିଦେଶୀ ମୁଦ୍ରା ସହିତ ସୁନା ଗଚ୍ଛିତ କରି ରଖନ୍ତି। ଆମେରିକାର ଫେଡେରାଲ ରିଜର୍ଭ ଏବଂ ଭାରତର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏହାର 2ଟି ମୁଖ୍ୟ ଉଦାହରଣ। ଯେତେବେଳେ ବଡ଼ ଦେଶର କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ଅଧିକ ସୁନା କିଣିବା ଆରମ୍ଭ କରନ୍ତି ସେତେବେଳେ ସୁନାର ଚାହିଦା ଯୋଗାଣଠାରୁ ବୃଦ୍ଧି ପାଏ, ସେଥିପାଇଁ ସୁନାର ମୂଲ୍ୟ ବଢ଼ିଯାଏ। ଅଳଙ୍କାର ବଜାର। ଅନ୍ୟ ଦେଶ ତୁଳନାରେ ଭାରତୀୟମାନେ ଅଧିକା ସୁନା କିଣିବାକୁ ଭଲ ପାଆନ୍ତି। ଯେକୌଣସି ପର୍ବ ହେଉ, ସୁନା ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥାଏ। ସେ ବିବାହ ଋତୁ ହେଉ କି ଦୀପାବଳି, ଅକ୍ଷୟ ତୃତୀୟା ଆଦି ସମୟରେ ଚାହିଦାକୁ ଦେଖି ସୁନା ଦର ବୃଦ୍ଧି ହୋଇଥାଏ। ସୁଧହାର ଧାରା। ବ୍ୟାଙ୍କଗୁଡ଼ିକର ସୁଧହାର ସୁନାର ଚାହିଦା ସହିତ ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ। ଯେତେବେଳେ ବ୍ୟାଙ୍କଗୁଡ଼ିକ ତାଙ୍କର ସୁଧହାର ବୃଦ୍ଧି କରିଥାନ୍ତି, ଲୋକମାନେ ଟଙ୍କାର ଅନୁଭବ କରିଥାନ୍ତି ଓ ନଗଦ ଅର୍ଥ ପାଇଁ ସୁନା ବିକ୍ରି କରିଥାନ୍ତି। ସେହିପରି ସୁଧହାର ହ୍ରାସ ପାଇଲେ ସୁନା କିଣିଥାନ୍ତି, ତେଣୁ ସୁନାର ଚାହିଦା ବଢ଼ିଥାଏ ଓ ତା ସହ ଏହାର ମୂଲ୍ୟ। ବ୍ୟାଙ୍କ ସଙ୍କଟ ପ୍ରଭାବ ବା ସେୟାର ବଜାରରେ ଅସ୍ଥିରତା। ବର୍ତ୍ତମାନ ଆମେରିକା ଓ ୟୁରୋପରେ ଗୋଟିଏ ପରେ ଗୋଟିଏ ବ୍ୟାଙ୍କ ବନ୍ଦ ହେବା ପରେ ନିବେଶକମାନେ ପ୍ରଭାବିତ ହୋଇଛନ୍ତି। ଇକ୍ୟୁଟିରେ ନିବେଶ କରିଥିବା ନିବେଶକମାନେ ପାଣ୍ଠି ପ୍ରତ୍ୟାହାର କରୁଛନ୍ତି। ଅସ୍ଥିରତା ଫଳରେ ନିବେଶକମାନେ ସେୟାର ବିକ୍ରି କରି ସେଥିରୁ ମିଳୁଥିବା ପାଣ୍ଠିକୁ ସୁନାରେ ନିବେଶ କରୁଛନ୍ତି। କାରଣ ସୁନାରେ ନିବେଶ ଏକ ସେଫ୍ ହେଭେନ୍ ହୋଇଥାଏ, ସେଥିପାଇଁ ଆନ୍ତର୍ଜାତିକ ବଜାରରେ ସୁନା ମହଙ୍ଗା ହେଉଛି। କମୋଡିଟି ଏକ୍ସଚେଞ୍ଜରେ ସୁନା ମୂଲ୍ୟ ବୃଦ୍ଧି ହୋଇଛି, ଯାହାକୁ ଆମେ ଫ୍ୟୁଚର୍ସରେ ଇନ୍ଭେଷ୍ଟମେଣ୍ଟ କହିଥାଉ। ଏହି ବଜାରରେ ଆଗାମୀ ମାସଗୁଡ଼ିକ ଲାଗି ସୁନା କାରବାର ହୋଇଥାଏ। ଏପ୍ରିଲ ମାସ ଲାଗି ଡେଲିଭରି ଦିଆଯାଇଥିବା ସୁନା ଦର ବଢ଼ିଛି, ଫଳରେ ସୁନା ଦର 60,000 ପାର କରିଛି। ତେବେ ଆସନ୍ତୁ ନଜର ପକାଇବା ସୁନା ଦର ଇତିହାସ ଉପରେ, କେତେ ଥିଲା କେତେ ହେଲା। 24 କ୍ୟାରେଟ 1964 ମସିହାରେ 63.25 ପଇସା, 1970 ମସିହାରେ 184 ଟଙ୍କା, 1980 ମସିହାରେ 1330 ଟଙ୍କା, 1990 ମସିହାରେ 3200 ଟଙ୍କା, 2000 ମସିହାରେ 4400 ଟଙ୍କା,
2010 मसीह 18,500 टंका, 2020 मसीह 48,651 टंका आउ 2023 मसीह 62,820 टंका रे पहुंचि छि सुना दर। ब्यूरो रिपोर्ट, अर्गस टीपॉट।